ମୁଁ ପୁଣି ଆସିକି ପହଞ୍ଚିଗଲି ଖୁମକୁଟରେ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ ତ ନିଶ୍ଚୟ ଦେଖିଥିବେ ମୁଁ ପୂର୍ବରୁ ଥରେ ଆସିଥିଲି ଖୁମକୁଟକୁ, କିନ୍ତୁ ଆଜି ଯେଉଁ ପ୍ରୋଗ୍ରାମ୍ ଅଛି ଆଜି ଆକ୍ଚୁଆଲି ହେବ କ୍ୟାମ୍ପିଂ ସେଇ ସାଇଡ଼୍ରେ। ଦେଖିପାରୁଛନ୍ତି ତ ପୂର୍ବଥର ଯେଉଁ ଆସିଥିଲି ତାଠୁ ଆଜି ଆକାଶ ବହୁତ କ୍ଲିଅର୍ ଅଛି, ଦେଖିପାରୁଥିବେ ମେଘ ଅଛି କିନ୍ତୁ ଖରା ବି ଅଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଆମେ ଆଜି ଏଇ ଜାଗାରେ କ୍ୟାମ୍ପିଂ କରିବୁ, ଏଇଠି କେଉଁଠି ଆମେ ଟେଣ୍ଟ ଗୋଟେ ପକେଇବୁ। ଦେଖିପାରୁଥିବେ ଚାରିପଟେ ବହୁତ ହି ବଢ଼ିଆ ଜାଗା ଅଛି, ଭ୍ୟୁ ତ ବହୁତ ହି ସୁନ୍ଦର, ପାଣି କ୍ଲିଅର୍ ଅଛି କିନ୍ତୁ ଏ ଯେଉଁ ସାଇଡ଼୍ ଗୁଡ଼ା ପୁରା କାଦୁଅ ଅଛି, ଏପଟେ ତ ଯାଇ ହେବନି। ଯଦି ଆବଶ୍ୟକ ପଡ଼େ ଆମେ ପାଣି ୟୁଜ୍ କରିବୁ ଧୁଆଧୁଇ ପାଇଁ। ମାଛ ବି ବହୁତ ଅଛନ୍ତି, ମୁଁ ଦେଖୁଥିଲି ମାଛ ବହୁତ ଅଛନ୍ତି। ବଡ଼ ଟେଣ୍ଟଟା କାଟିଦେ କି ବଡ଼ଟା କାଟ ସେଇଟା କା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏ ଯେଉଁ ହୁକ୍ ଅଛି ୟୁଜ୍ କରିବି ନା, ଏଠି ପବନ ଦେଉଛି ବର୍ଷା ଅଛି ନା, ତ ହୁକ୍ କେମିତି ୟୁଜ୍ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ତ ଜଷ୍ଟ ତାକୁ ଏଠି ପୋତି ଦିଅନ୍ତୁ ଯେଉଁଠି ଗଲେ, ଗୋଟେ ଏକ୍ସଟର୍ନାଲ୍ ସପୋର୍ଟ ଭଳିଆ ରହିବ, ପବନ ଦେଲେ ଉଡ଼ିବନି ଟେଣ୍ଟ। ସେମିତି ଏପଟେ ବି ଅଛି, ତ ଚାରିପଟେ ଏମିତି ସପୋର୍ଟ ରହିଗଲା। ତମେ ଯେଉଁ ଛୋଟ ଛୋଟ ଡାଳ କାଟିଛୁ ଏ ଟେଣ୍ଟଟା ଲଗାଇବା ପାଇଁ, ଟେଣ୍ଟ ନୁହେଁ ପାଲଟା ଆକ୍ଚୁଆଲି ଲଗାଇବୁ, ଟେଣ୍ଟ ତ ଲାଗିସାରିଛି ଏପଟେ। ତମର ପ୍ରାୟ କାମ ସରିଗଲାଣି, ଚାଲସ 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 ବସ ମସ୍ତ ଲାଗେ ଖାଇବା। ତ ସେଠି ଆକ୍ଚୁଆଲି ବର୍ତ୍ତମାନ ମଝିକି ମଝିକି ମାନେ 15 ମିନିଟ୍ କି ଅଧ ଘଣ୍ଟା ଥରେ ବର୍ଷା ଅଳ୍ପ ଅଳ୍ପ ହେଉଛି, ତ ଆମେ ବର୍ଷା ହେଲା ସେ ଟେଣ୍ଟକୁ ପଳେଇବୁ। ବର୍ତ୍ତମାନ ଟିକେ ଖରା ଅଛି ସେଥିପାଇଁ ଏଠି ବସିଛୁ, ବଢ଼ା ପବନ ଦେଉଛି, ବଢ଼ା ପବନ ଦେଉଛି, ଓଦା ଓଦା ଲାଗୁଛି ଟିକେ, ନରମ ନରମ ମାଟି ବଢ଼ିଆ ଲାଗୁଛି। ଏବେ ରୋଷେଇ ଷ୍ଟାର୍ଟ କରିଦେବୁ, ଟାଇମ୍ ବହୁତ ହେଇଗଲାଣି। ସେଠି କିଛି ପିଲା ଗାଧୋଉଛନ୍ତି, ପୁରା ଡେଉଁଛନ୍ତି ଯାଇକି ସେ ଡ୍ୟାମ୍ ଉପରୁ ତଳକୁ, ତମେ ଦେଖିକି ଆମର ବି ଗାଧେଇବା ପାଇଁ ଇଚ୍ଛା ହେଲାଣି ଆକ୍ଚୁଆଲି। ପୁରା ଉପରୁ ତଳକୁ ଡେଇଁ ପଡ଼ୁଛନ୍ତି ସେଠୁ, ସେଠି ମଞ୍ଚା କରି ଶୋଇଲେଣି ସେମାନେ ଆକ୍ଚୁଆଲି। ଶୋଇଛ ସେଠି? ହେ କେବେ କଲ, ଆଜି କଲ, ଏବେ ବନେଇଦେଲ? ଦେଖା ମୁଁ ଯିବି ସେଠିକି, ଆମେ ଖାଇସାରୁ ତାଙ୍କ ମଞ୍ଚକୁ ଯିବି।
ଏଇଟା ହେଲା ଆମ ଅଣ୍ଡା କ୍ୟାରେଟ୍ ହେଲା କି। ହଁ ଏଥିରେ ଅଛି ବତକ ଅଣ୍ଡା 4, କୁକୁଡ଼ା ଅଣ୍ଡା 2। ତୁମେ ବତକ ଅଣ୍ଡା ପକାଉଛି ଏଠି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବତକ ଅଣ୍ଡା ଖାଉଛି ଆକ୍ଚୁଆଲି, କେବେ ଖାଇନଥିଲି। ଆଉ ଏଇଟା ତ ଖାଟୁନି। ଟିକେ ଅଧିକ ଲାଳୁଆ ଭଳିଆ ଦେଖାହେଉଛି। ଡକ୍ ଏଗ୍ ତ ୟା ସହିତ ଏଇଟା ହବ ଆଉ ଗୋଟେ ଅଣ୍ଡା ଯେଉଁଟାକି ବଟଲ୍ରେ ଆସୁଛି ହେଲା କି। ବଟଲ୍ରେ ଆସେନି, ଆମ ଅଣ୍ଡା ଦୁଇଟା ଫାଟି ଯାଇଥିଲା, ସେଥିପାଇଁ ମୁଁ ବଟଲ୍ରେ ରଖିଦେଇଥିଲି। ବଟଲ୍ ଅଣ୍ଡା ଆସେନି। ଆକ୍ଚୁଆଲି ମୋ ରୋଷେଇ ବା କୁକିଂ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ। କମେଣ୍ଟ କିଛି ଆସୁନି ସେମିତି କ୍ୟାମ୍ପିଂ ଉପରେ ବେଶୀ। ତ ଯେଉଁ ଯାହା ବି ମୁଁ ଜିନିଷ ୟୁଜ୍ କରୁଛି ରୋଷେଇ ଉପରେ କମେଣ୍ଟ କରନ୍ତୁ, ଭଲ ଲାଗିବ ଦେଖିଲେ। ଭାତ ତ ହେଇପାରିବନି, ଆଳୁ ସେଥିପାଇଁ ଆଳୁ ଅଛି, ଅଣ୍ଡା ଅଛି, ଆଉ ବେଶୀ କିଛି ଭାବିବାର ନାହିଁ। ଏଇଟା କ'ଣ ବନେଇଛୁ, କାହିଁକି ବନେଇଛୁ, ଏତେ କାହିଁକି ହେଇଛି। ଖାଲି ଲୁଣ ପକେଇ ଦେଉଛି, ତ ଏଇଟା ମୋର ଭାରି ଫେଭରାଇଟ୍ ହାଫ୍ ବଏଲ୍ଡ ଏଗ୍ ପୋଚ୍। ଖାଲି ଗୋଲମରିଚ ଆଉ ଜିରା ଗୁଣ୍ଡ ନାହିଁ, ଟିକେ ପ୍ରୋବ୍ଲେମ୍ ସେଇଟା। ତ ଖାଇବା ରେଡ଼ି, ତ ବର୍ତ୍ତମାନ ଆମେ ଖାଇବୁ, ଆଉ କିଛି ଭାବିବାର ନାହିଁ। ଯେଉଁଭଳିଆ ଗାଈ ଏବେ ରିଟର୍ଣ୍ଣ କରୁଛନ୍ତି ଘରକୁ, ସେ ପୁରା ଆମ କ୍ୟାମ୍ପ ସାଇଟ୍ ଦେଇକି ଯାଉଛନ୍ତି। ସେଠି ଦୀପୁ ଯାଇକି ବାସନ ଧୋଉଛି। ଭଲକି ଦେଉ, ଭଲକି ଦେଉ, ଘରେ ଧୁଆ। ଏଠି ପିଲା ଦଳେ ଥିଲେ, ସେ କହୁଥିଲେ କାଲି 3 ଘଣ୍ଟା ବେଳେ ସେଇ ସାଇଡ଼୍କୁ ହାତୀ ଆସିଥିଲେ, ଦିନ 3 ବେଳେ ସେଇ ସାଇଡ଼୍କୁ ହାତୀ ଆସିକି ପାଣି ପିଉଥିଲେ। ତ ଆମେ ୱେଟ୍ କରୁଛୁ, ଦେଖାଯାଉ। ମୁଁ ଅଛି ଆକ୍ଚୁଆଲି ଯେଉଁ ଛୁଆ ମଞ୍ଚା ବନେଇଥିଲେ ସେଇଠି ଅଛି, ଆମ ଟେଣ୍ଟ ଆଉ କ୍ୟାମ୍ପ ସେପଟେ, ତ ଏଇଟା ହେଲା ତାଙ୍କ ମଞ୍ଚା। ମୁଁ ଦେଖାଉଛି, ରୁହନ୍ତୁ, ଗଛ ଉପରୁ ଫାଇନାଲି ବ୍ଲଗିଂ। ଏଇଟା ହେଲା ମଞ୍ଚା ବନେଇଛନ୍ତି, ବଢ଼ିଆ ଜାଗାରେ ବନେଇଛନ୍ତି। ପୁରା ଗଛ କାଟିଦେଲ, ସବୁ ଡାଳ କାଟିକି ମଞ୍ଚା ବନେଇଦେଲ। ଚନ୍ଦନ ଦ ଟ୍ରି କିଲର୍ ସବୁ ଗଛ କାଟିସାରିଲାଣି, କଟିଯାଇଛି, ପୁଣି କାଟୁଛୁ ନା ତାକୁ, ନଣ୍ଡା କରିଦେବୁ ପୁରା ଗଛଟାକୁ। ତୁ ଚାହୁଁଛୁ କ'ଣ ଚନ୍ଦନ, ତୁ କ'ଣ ଚାହୁଁଛୁ, ସବୁ କାଟିଦେବୁ। ହଁ ରାଗି ହେଇଛୁ କି ଚନ୍ଦନ, କାହିଁ ଗଛ କାଟୁଛୁ ତୁ, ଯଦି ଦୈନିକ ଏମିତି କାଟିବୁ ତୁ ତ ଗଛ ପୁରା ପାହାଡ଼ ଫାହାଡ଼ କାଟିଦେବୁ ସବୁ।
ତ ବର୍ତ୍ତମାନ ଟାଇମ୍ ସେ ପାଖାପାଖି 4:30 ହେଲାଣି, ତ ଆମେ ଏଠୁ ବାହାରିବୁ ଏବେ। ଆକ୍ଚୁଆଲି ଆମେ ଖାଇକି ବସୁ ଶୋଇ ପଡ଼ୁଥିଲୁ ହେଲା କି, ହାତୀ ତ ଅପେକ୍ଷା କରିଥିଲା ଦୀପୁ ହାତୀ ଦେଖିବା ପାଇଁ ବହୁତ ସମୟ ଅନେ ଅନେ ରହିଛି, ହାତୀ ଆସିଲେନି। ହାତୀ ଆକ୍ଚୁଆଲି ସବୁଦିନ ଆସନ୍ତିନି, କେତେବେଳେ କେମିତି ପଳାଇ ଆସନ୍ତି। ଆଜି ଟୋଟାଲ୍ ଆମର ଏତିକି ମଳିଆ ବାହାରିଥିଲା, ଏଠୁ ଜାଗା କ୍ଲିନ୍ ଅଛି ଯେମିତି ଥିଲା। ୱେଲ୍ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ, ପ୍ୟାକିଂ ହେଇଗଲା ସବୁ, ତ ଲୋକ ବି ଆସିଲେଣି ଜାଗାକୁ। ସନ୍ଧ୍ୟାବେଳେ ଜାଗାଟା ବହୁତ ହି ବଢ଼ିଆ ଅଛି ବୁଲିବା ପାଇଁ, ଲୋକ ଆସୁଛନ୍ତି ଆସ୍ତେ ଆସ୍ତେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।